Hi friends, welcome back to my channel. ଝାରପୁର ରୋଡ଼ ଆସିଥିଲା 5:50 ଉଠି ଆମେ ଦାଦୁଲ ମୋର ବାହାରିଥିଲୁ ଚାଲିବା ପାଇଁ। ବାପା ଯାଇନଥିଲେ। ମାସ ଗାଧି ସେ ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିଲା ପରେ ଆଜି ଶୁକ୍ରବାର ଥିଲା। ଆଜି ଶୁକ୍ରବାର ଅଛି। ଆଜି ମଧ୍ୟ ହାଟକୁ ବାହାରି ଯାଇଥିଲୁ। ଆଜି ହାଟକୁ ବାହାରି ଯାଉଥିଲେ ବାଟରେ ବହୁତ ଅସୁବିଧା ହେଲା। ଟାଙ୍କି ବେଲା ଜଣେ ଟାଙ୍କି ଫୁଲ୍ କରିଦେଲା। ଆଉ ମୋବିଲ ପକେଇବା ବି ଜାଗା ନାହିଁ। ଛାଡ଼ ସେ ସବୁ ହେଲା ପରେ ପୁଣି ଆସି ପହଞ୍ଚିଲୁ ପିପିଲି ଆଜି ପହଞ୍ଚିବା ପରେ ପିପିଲି ଆମର ଆଇ ଲଭ୍ ପିପିଲି ପଏଣ୍ଟ ହେଲାଠୁ ଲୋକମାନଙ୍କର ସେଲ୍ଫି ନେବା କମୁନାହିଁ। ଯେତେବେଳେ ଦେଖ 12ଟା 1 2ଟା ସଦାବେଳେ ପାଇଁ ଏଠି ଜାମ୍ ରହୁଛି। ଆଜି ପିପିଲି ଟୋଲ୍ ଗେଟ୍ ମଧ୍ୟ ପୁରା ଫାଙ୍କା ଥିଲା। ପିପିଲି ଟୋଲ୍ ଗେଟ୍ରୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରି ବାହାରିଲା ବି ଆଜି ଗୋଟେ ବି ଗାଡ଼ି ଦେଖିବାକୁ ପାଇଲୁନି। ବଡ଼ ଗାଡ଼ି କୌଣସି ପ୍ରକାର ବଡ଼ ଗାଡ଼ି କାହିଁ ଆଜି ଲାଗିନଥିଲା। ଏବଂ ପିପିଲି ଆମ ଜାଣିଛନ୍ତି ପିପିଲି କେଉଁଥିପାଇଁ ପ୍ରସିଦ୍ଧ? ପିପିଲି ଚାନ୍ଦୁଆ ମାର୍କେଟ ପାଇଁ ପ୍ରସିଦ୍ଧ। ପିପିଲି ଚାନ୍ଦୁଆ ମାର୍କେଟ ଆଜି ବି ପହଞ୍ଚାଇଥିଲେ ହାଟରେ ପହଞ୍ଚି ତ ହାଟରେ ଜିନିଷ କିଣିସାରି ପ୍ରବଳ ବର୍ଷା ହେଲା। ବର୍ଷାରେ ଜିନିଷ କିଣି ତାକୁ ମଗେଇ ଏଇ ଗାଡ଼ି ଲୋଡ଼ ମଧ୍ୟ କରି ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୋ ସହ ସମସ୍ତେ ଠିଆ ହେଇଛନ୍ତି। ରହିଲି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।